ଆପଣ କେବେ ଶୁଣିଛନ୍ତି କି ଯେ ଦୁନିଆରେ ଏପରି ଏକ ଗାଁ ଅଛି ଯେଉଁଠାରେ କେବଳ ମଣିଷ ନୁହନ୍ତି ସମସ୍ତ ପ୍ରାଣୀ ଅନ୍ଧ ଅଟନ୍ତି, ଏପରିକି ସେମାନଙ୍କର ଜନ୍ମ ହେଉଥିବା ପରବର୍ତ୍ତୀ ପିଢ଼ି ମଧ୍ୟ ଅନ୍ଧ ହିଁ ହୋଇଥାନ୍ତି? ଏମିତି କେମିତି ହୋଇପାରେ ବୋଲି ଆପଣ ଭାବୁଥିବେ ନିଶ୍ଚୟ। ଆଉ ଗୋଟେ ନୁହଁ କି ଦୁଇଟି ନୁହେଁ, ସମଗ୍ର ଗାଁର ଲୋକ ଏବଂ ଗାଁରେ ରହୁଥିବା ପଶୁମାନେ ମଧ୍ୟ କିପରି ଅନ୍ଧ ହୋଇପାରିବେ ଏହା ବି ନିଶ୍ଚୟ ଚିନ୍ତା କରନ୍ତୁ। ଏହା ଆପଣଙ୍କୁ ଅବିଶ୍ୱାସ ଲାଗୁଥିଲେ ହେଁ ସମ୍ପୂର୍ଣ୍ଣ ସତ। ଆଜି ଆମେ ଆପଣଙ୍କୁ ଏପରି ଏକ ଗାଁ ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ କେବଳ ମଣିଷ ନୁହନ୍ତି ସମସ୍ତ ପ୍ରାଣୀ ମଧ୍ୟ ଦୃଷ୍ଟିହୀନ ଅଟନ୍ତି। ଏହି ଗାଁଟି ଅନ୍ଧ ଗାଁ ଭାବରେ ଜଣାଶୁଣା। ଗାଁଟି ମେକ୍ସିକୋରେ ଅବସ୍ଥିତ, ଯେଉଁଠାରେ ମଣିଷଠାରୁ ଆରମ୍ଭ କରି ସମସ୍ତ ପଶୁ ଅନ୍ଧ ଅଟନ୍ତି। ଏହା ପଛରେ ଏକ ଗଭୀର ରହସ୍ୟ ରହିଥିବାର କୁହାଯାଏ। ଗାଁଟିର ନାମ ହେଉଛି ତିଲଟେପକ। ଖବର ଅନୁଯାୟୀ ଗାଁରେ ଜୋପାଟେକ୍ ଜନଜାତିର ଲୋକମାନେ ବସବାସ କରନ୍ତି। ଏଠାରେ ଲୁଚି ରହିଥିବା ରହସ୍ୟକୁ ନେଇ କୁହାଯାଏ ଯେ ଯେତେବେଳେ ଗାଁରେ ଶିଶୁଟିଏ ଜନ୍ମ ହୋଇଥାଏ ସେ ସମ୍ପୂର୍ଣ୍ଣ ଭଲ ହୋଇଥାଏ, କିନ୍ତୁ କିଛି ଦିନ ପରେ ତା ଆଖିରୁ ଦୃଷ୍ଟିଶକ୍ତି ଲୋପ ପାଇଯାଏ ଏବଂ ସେ ମଧ୍ୟ ଅନ୍ୟମାନଙ୍କ ପରି ଅନ୍ଧ ହୋଇଯାଏ। ଗାଁରେ ରହୁଥିବା ଲୋକମାନେ ଏକ ବୃକ୍ଷକୁ ସେମାନେ ଅନ୍ଧ ହେବାର କାରଣ ବୋଲି ବିବେଚନା କରନ୍ତି। ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ଲାଭଚୁଏଲା ନାମକ ଏକ ଅଭିଶାପିତ ଗଛ ଦେଖିବା ପରେ ମଣିଷଠାରୁ ପଶୁ ଏବଂ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଅନ୍ଧ ହୋଇଯାଆନ୍ତି। ତେବେ ବୈଜ୍ଞାନିକମାନେ ଏହି ଯୁକ୍ତିରେ ସହମତ ନୁହନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଲୋକଙ୍କ ଅନ୍ଧ ହେବା ପାଇଁ କୌଣସି ଗଛ ଦାୟୀ ନୁହେଁ, କିନ୍ତୁ ଏଥିପାଇଁ ଏକ ବିପଜ୍ଜନକ ଏବଂ ବିଷାକ୍ତ ମାଛି ଦାୟୀ। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ବିଶେଷ ପ୍ରକାରର ବିଷାକ୍ତ ମାଛି କାମୁଡ଼ିବା ଦ୍ୱାରା ଲୋକଙ୍କ ଦୃଷ୍ଟିଶକ୍ତି ଚାଲିଯାଏ। ଗାଁର ସମସ୍ତ ଲୋକ ଝୁମ୍ପୁଡ଼ି ଘରେ ରୁହନ୍ତି। ଏହି ଗାଁରେ ପ୍ରାୟ 70 ଝୁମ୍ପୁଡ଼ି ଘର ବି ଅଛି ଏବଂ ସେଥିରେ ପ୍ରାୟ 300 ଲୋକ ବସବାସ କରନ୍ତି, କିନ୍ତୁ ଦୁଃଖର ବିଷୟ ସମସ୍ତେ ଏଠାରେ ଅନ୍ଧ। ବିଶେଷ କଥା ହେଉଛି ଏହି ଝୁମ୍ପୁଡ଼ି ମଧ୍ୟରୁ କୌଣସି ଘରେ କବାଟ ବି ନାହିଁ। ଯଦିଓ ଏହା ବିଶ୍ୱାସ କରାଯାଏ ଯେ ଏଠାରେ କିଛି ଲୋକଙ୍କର ଆଖି ଭଲ ଅଛି ଯେଉଁଥିପାଇଁ ବାକି ଲୋକମାନେ ଏଠାରେ ରହିବାକୁ ସକ୍ଷମ ହେଉଛନ୍ତି, ତେବେ ଏହି ଗାଁ ଓ ଲୋକମାନଙ୍କୁ ନେଇ ଅଧିକ ଗବେଷଣା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।